ତୋଫାନ ନା କିଏ? କୋଉଦିନ ଆଇଲେ ତୋଫାନ ଭାଇ? କାଲି ରାତିରେ ଆସିଲି ବା। ଆଉ ଆଡେ କୁଆଡେ ଆଜି ବୁଲି ଆଇଛୁ କୋଉଟେ ନା କଣ? ଆଏ ପୋଖରୀ ଅଛି ଆଡେ ବୁଲି ପଳେଇ ଆସିଲି ଆଉ ରାତିରେ ଘରୁ ଆସିଲି ନା ସେଥିରେ ଟିକେ ବୋର ଲାଗିଲା ବୁଲି ପଳେଇ ତତେ ଦେଖୁଛି କଣ ସେ ହାଫ ପ୍ୟାଣ୍ଟ ସେ ଗଞ୍ଜି କଣ ନା ହଲିଆ ତୋର ବଦଳିଲେ ଆମର ଆଉ ସେମିତିଆ କଣ ଅଛୁ। ଆଉ ସେମିତି ଆଁ ଆଉ କଣ ଆଉ ଆଉ ଗୋଟେ ଫୋନ ନୂଆ ଆଣିଛ ଫୋନ ଆଣିଛ ଗୋଟେ ନା ହଁ କଣ? ବା ଏଟା ନୂଆରେ ଆଣିଲି 40,000 ଟଙ୍କା ନେଲା। ଦେଖିଲ ଟିକେ 40,000 ଭଲ ଦେଖୁନୁ ହେଇଛି ତ। ଦେଖେ ଆଉ ମୋର ସେ ଫୋନ ଟା ଯୋଉ ଠେଲାନି ସେ ଆଗ ଫୋନ ଟା ଖରାପ ହେଇଥିଲା ମୁଁ ତାକୁ ଗୁଣ ଦୋକାନ ନେଇ ସଜାଡିବାକୁ ହୁଁ। ସେ ଏଯାଏଁ ସଜାଡି ଦେଇନି ଆଉ ପଇସା ପତ୍ର ହେଲେ ଟିକେ ଆଣିବି ଆଉ ଟିକେ ପଇସା ଟା ଟିକେ ଅଭାବ ଆଣିବି ଆଉ। ଆଉ ତ ଭାଇ କହୁନୁ ମୋବାଇଲ ନୂଆଟେ ଦବ ତତେ। ନା ଭାଇ ଟିକେ ଏଇକିନି ଅସୁବିଧା ଟିକେ ମୁଁ କହୁଥିଲା ପଇସା ତ ଟିକେ ଦରକାର ଅଛି ତ ଅଛି ଆଉ ପଇସା ଯାଉଛି ଭାଇ କହିବି ଭାବୁଛି କହିଲେ ଭାଇ ଦବନି ପାଟି କରିବ ପଇସା ଭାଇ ଏତେ ଟଙ୍କା ମାଗିଲେ। ହେ କଣ ପାଟି କରିବ ମୁଁ ଦେଖିଥିଲି ତାର ଆର ବର୍ଷ ସେ ବେପାରୀ କି ଦେଇଥିଲା 3 ଲକ୍ଷ ଟଙ୍କାର ଧାନ। ଦେଖିବି ମୁଁ ବା ନିଜେ ବା ଦେଖିଛୁ ଆଖିରେ ବା ସତେ। ତ ଭାଇ କହ ଗୋଟେ ମୋବାଇଲ ନେଇକି ଆଉ କଣ ସେ ଭଙ୍ଗା ମୋବାଇଲ ନହେଲେ ଯେମିତି ସେମିତି ପଡିକି ରହ ସେମିତି ମୋବାଇଲ ଟା ଧରିକି ଥା ଭଙ୍ଗା ମୋବାଇଲ ହେଲା। ହଁ ଆଜି ମୋ ଭାଇ ଯାଇ କହିବି ଗୋଟେ ମୋବାଇଲ ଆଣିବି। ହଉ ହଉ ତ ଭାଇ କହ ହେଲା। ମୁଁ ସାଙ୍ଗ ପିଲା 40,000 ଟଙ୍କା ମୋବାଇଲ ଦଉଛନ୍ତି ମୁଁ 40,000 ଟଙ୍କା ମୋବାଇଲ ଧରିବା ଯୋଗ୍ୟ ନୁହଁ। ଆଉ ମୁଁ ତ ଘରେ ସବୁ କିଛି କାମ କରୁଛି ଆଉ ଧାନ ଫାନ ଯାହା ଚାଷ ହଉଛି ମତେ ଡାକୁଛନ୍ତି ତ ବିଲକୁ ଭାତ ନେଇକି ଯାଉ ସବୁ କିଛି ନେଇକି ଯାଉଛି ଆଜି ମୁଁ ମୋବାଇଲ ଆଜି ମୋ ଭାଇ କହିବି ମୋବାଇଲ 40,000 ଦବ ଆଉ ସେ ପୁରୁଣା ମୋବାଇଲ ମୁଁ ଆଉ ଧରିବିନି। ଭାଇ ଗଲା କୁଆଡେ ଭାଇ ତ ଭାଇ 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 କୁଆଡେ ଗଲୁ? ହଁ ହଁ ଭାଇ ରହ ମୁଁ ଯାଉଛି ସେଇଠି ଥା ଏପଟକୁ ଆ ନା କଣ୍ଟା ଫଣ୍ଟା ଫୁଟିବ ଘାସ ହେଇଥିଲା ଆଉ କିଆର ଘାସ ବାଛୁଛି ଆଉ ର ସେଇଠି ଥା। ପ୍ରବଳ ଘାସ ପୁରା ପ୍ରବଳ ଘାସ ହେଇଛି ଘାସ ବାଛୁଥିଲି ପ୍ରବଳ ଘାସ ତୁ ତ ଟିକେ ଆସୁନୁ। ହଉ କଣ୍ଟା ଅଛି ଚାଲ ଭାଇ ରୁଆ ହଁ ତମେ ଆସ। ଆଉ କଣ ପାଇଁ କୋଉ ଡାକୁଥିଲୁ କହ ତ? ଭାଇ ମୋ ସାଙ୍ଗମାନେ ସବୁ 30,000 ଟଙ୍କା ମୋବାଇଲ ଧରୁଛନ୍ତି ମୋର ଗୋଟେ ମୋବାଇଲ ଦରକାର ଆଉ ମୁଁ ସେଠି ମତେ ଟଙ୍କା 40,000 ଟଙ୍କା ଦିଅ ମୁଁ ମୋବାଇଲ ଗୋଟେ ଆଣିବି ଆଉ ସେ ପୁରୁଣା ମୋବାଇଲ ମୋର ଖରାପ ହେଲା ସେ ଦୋକାନ ବାଲା ଦେଇଥିଲି ସେ ଦୋକାନୀ ବାଲା କହୁଛି ଏଟା ସଜଡା କେତେ ଟଙ୍କା ଲାଗିବ ଭଲ ମୋବାଇଲ ନୁହଁ ତାକୁ ସଜାଡିବା ପାଇଁ ସେ କହୁଛି ଗୋଟେ ଭଲ ମୋବାଇଲ ଆଣେ ଆଉ ତମେ 40,000 ଟଙ୍କା ଦିଅ ମୁଁ ଗୋଟେ ମୋବାଇଲ ଆଣିବି। କଣ 40,000 ଟଙ୍କା କଣ 7-8 ହଜାର ଟଙ୍କାର ମୋବାଇଲ ହବନି କଣ? 7,000 8,000 ଆଜିକାଲି କୋଉ ମୋବାଇଲ 7,000 ଭଲ ମୋବାଇଲ ହବନି। ମୁଁ ସେ ମୋବାଇଲ ଆଣିବିନି ତମେ ମତେ ଟଙ୍କା 40,000 ଦିଅ ମୋବାଇଲ ଆଣିବି ନହେଲେ ନାହିଁ ମୁଁ ଜାଣିନି ମୋର ଟଙ୍କା 40,000 ମୋବାଇଲ ଦରକାର ମୁଁ ଜାଣିନି। ର ବାୟା ର କଣ ଏମିତି ରାଗୁଛୁ ଟଙ୍କା 40,000 ମୋବାଇଲ ଏଇ 40,000 ପାଖରେ କାଇଁ ମୋ ପାଖରେ ଟଙ୍କା 7-8 ହଜାର ଟଙ୍କାର ମୋବାଇଲ ହବନି। 7-8 ହଜାର ଟଙ୍କାର ମୋବାଇଲ କିଏ ଧରୁଛି ମୁଁ ଧରୁନି ମୋ ସାଙ୍ଗ ପିଲା 30-40 ହଜାର ଟଙ୍କା ମୋବାଇଲ ଧରୁଛନ୍ତି ଆଉ ମୋ 30-40 ହଜାର ଧରିବାର ଯୋଗ୍ୟ ନୁହଁ। ତାଙ୍କ ବାପା ମା ତାକୁ ଦଉଛନ୍ତି ତମେ ମତେ ଦବ ମୁଁ ଜାଣିନି ମୋର 40,000 ଟଙ୍କା ଦରକାର ମୁଁ କାଲି ସକାଳେ ମୋବାଇଲ ଆଣିବି। ଏବେ ମୋ ପାଖରେ ଏତେ ପଇସା ତ ନାହିଁ ସେଇ 7-8 ହଜାର ଟଙ୍କା ଯଦି ହବ। ଏତେ ଟଙ୍କା ନାହିଁ କଣ ଆମର ଜମି ଯେତିକି ଅଛି ବର୍ଷକୁ ଆମର 2-4 ଲକ୍ଷ ଟଙ୍କାର ଧାନ ବେପାର ହଉଛି ଆଉ ସେ ପଇସା କଣ ହେଲା କଣ ସବୁ। ତୋ ମୁଣ୍ଡରେ ଇଏ ବୁଦ୍ଧି ସବୁ କିଏ ପୁରଉଛି କହନି। ମୁଁ ଜାଣିନି ସେଗୁଡା କଥା ଛାଡ ସେ ଝିଅ ମୋ ମୁଣ୍ଡରେ ବୁଦ୍ଧି ପୁରଉନ ମୁଁ ଜାଣିନି ମୋର କାଲି ସକାଳେ ଗୋଟେ 40,000 ଟଙ୍କା ମୋବାଇଲ ଦରକାର ମୁଁ ଜାଣିନି। ମୁଁ ଯାଉଛି ର ତମେ ମତେ ବାୟା ମୁଁ ଶୁଣୁ ଜାଣିନି ଶୁଣୁ ମତେ ମୋବାଇଲ କାଲି ଶୁଣୁ ସକାଳେ ଦବ। ହ ବିଭୁ ତୁ ଏଇଠି ଅଛୁ ମୁଁ ତତେ ଚାରିଆଡେ ଖୋଜୁଛି ଆଁ। ହଁ କଣ ହେଲା କି? ଆରେ ଭାଇ ଆଉ ଛୁଆ ଟା 2 ଦିନ ହେଲା କୁଆଡେ ଯାଇଛି ରାତିଠୁ ତାକୁ ଦେଖା ଆସୁନି ଘରକୁ। କାଲି ରାତିରେ 40,000 ଟଙ୍କା ମାଗୁଥିଲା ମୋବାଇଲ ପାଇଁ କାଲି ରାତିଠୁ ରାଗି କୁଆଡେ ଯାଇଛି ଏପର୍ଯ୍ୟନ୍ତ ଘରକୁ ଫେରିନି। କିଏ ନବା ହଁ ବା ନବା ତ ମୋର ଭଲ ସାଙ୍ଗ ଆଉ ଆସିନି। ହଉ ମୁଁ ତାକୁ ଦେଖାହେଲେ ଆଉ ତାକୁ କହିବି ଆଉ ସିଏ ପ୍ରାୟ ଟାଇମ ସେଠି ବସେ ସେ ଗଛ ପାଖରେ ବସେ ଯୋଉ ଗଛ ଫଛ ଲଗଉନାହାନ୍ତି ହଁ ଏଇ ମାଳିଘର ନର୍ସରୀ ହଁ ସେ ପାଖରେ ମାଳିଘର ନର୍ସରୀ ଯୋଉ କରିଛନ୍ତି ସେଇଠି ଲଗାନ୍ତି ଆଉ ସେ ସେଇଠି ବୋଧେ ବସିଥିବ ଆଉ ସେଇଠି ବସିଥିବ ଆଉ ମୁଁ ଦେଖିଲେ ଆଉ ତାକୁ କହିବି ସେ ପ୍ରାୟ ଟାଇମ ସେଇଠି ବସେ ମୋ ପାଖକୁ ଆସେ ଆଜି ଆସିନି ଏଠିକି ଆଉ ସେ କାଲି ସେଇଠି ଥବ ଆଉ ମୁଁ ତାକୁ ଦେଖିଲେ କହିଦେବି ଆଉ ହଉ ଦେଖିଲେ କହିଦେଇକି ଟିକେ ହଉ ବୁଝେଇ ସୁଝେଇକି ହଁ ଆଣିବି ଘରକୁ ନେଇ ହଁ ଆସିବ ମୁଁ ବୁଝେଇଦେବି ଖାଇ କିଛି ନାହିଁ। ନେଇ ହଉ ହଉ ମୁଁ ବୁଝେଇବି ଆଉ। ହଉ। ମୁଁ କାହିଁକି ଭଲ ପାଏ ପଚାରିଲି ଜହ୍ନକୁ ଜହ୍ନ ତ କହିଲା ନବା ନବା କିରେ ହଁ ଆଉ କଣ କରୁଛୁ ଏଠି ତୁ? ଏଇ ଗୋଟେ ରିଲ୍ସ କରୁଥିଲୁ ଆଉ। ରିଲ୍ସ କରୁଛୁ ଆଉ ତୁ ଘରକୁ କାଲି ଯାଇନୁ ରାତି ହେଲାଣି। କାଲି ଠାରୁ ରାତି ହେଲାଣି ଆଜି କାଲି ରାତି ଠାରୁ ତୁ ଘରକୁ ଯାଇନୁ ଆଉ କଣ ହଉଛି କିରେ ତୋଫାନ କଣ ହଉଛି ଏଠି? ରିଲ୍ ଗୋଟେ ବନଉଥିଲି। ରିଲ୍ ବନଉଥିଲୁ ହଉ ଆଉ ତୋ ମୋବାଇଲ ନେ ତୁ ଆସିଲୁ ଟିକେ ମୋର ଗୋଟେ କାମ ଥିଲା ଆଇଲୁ ଆ।
କି କାମ ଥିଲା କହୁନ? ସେ ଗୋଟା କାମ ଅଛି ଆଉ ଗୋଟା କାମ ଅଛି ଆଉ ତୋ ପାଖରେ ଗୋଟା କାମ ଅଛି ହେଲା। ଭଲ କଥା କହିବି ଆଉ ତୁ ଆଜିକାଲି କଣ ତୁ ଏମିତି ଦୁଷ୍ଟ ହଉଛୁ ମୁଁ ଜାଣି ଶୁଣିବାକୁ କହିଲି। ତୁ ଆଉ ଆମ ସାଙ୍ଗରେ ଆଉ ସାଙ୍ଗ ହଉନୁ ନା କଣ? ତୁ ସାଙ୍ଗ ହବୁନୁ ନା କଣ? ମୁଁ କିଛି ଜାଣିପାରୁନୁ କିଛି। ତୁ ଆମ ସାଙ୍ଗରେ ମିଶୁନୁ ଆଉ ଆଜି ତ ଗଲୁନୁ କାହିଁ ସେଠିକି? ମୁଁ ତ ଏକାଠି ଏକ୍ସରସାଇଜ କରୁଥିଲି ଆଉ ତୋ ଭାଇ ଆସିଥିଲା ମୋ କତିକି। ଆଉ ତୁ ଘରକୁ ଯାଇନୁ କାଲି ଠାରୁ ମୁଁ ଶୁଣିଲି। ନା ବା କ୍ଲବରେ ଥିଲି। କ୍ଲବରେ ଶୋଇଥିଲୁ? ଆଉ କ୍ଲବରେ କେତେ ଦିନ ଶୋଇବୁ ଏମିତି? ଆଉ ମୋବାଇଲ ଟା ଭାଇ ମନା କଲା, କହିଲା ମୁଁ ଟଙ୍କା 40,000 ମୋ ମୋବାଇଲ। ତମେ ଗୋଟେ କଥା କୁହ, ମୋର 40,000 ଧରେ ମୋବାଇଲ ରୋଜଗାର ମାନେ ଯୋଗ୍ୟ ନୁହଁ? ମୁଁ 40,000 ଧରେ 40,000 ମୋ ସାଙ୍ଗ ମୋବାଇଲ ପିଲା କଣ 40 ଲକ୍ଷ ଟଙ୍କାର ବି ମୋବାଇଲ ଧରି ପାରିବୁ? ଧରିବୁନୁ କଣ ହେଇଛି? ଯୋଗ୍ୟ ଯେ ମୁଁ ଗୋଟେ କଥା କହୁଛି ଶୁଣୁ ନବା। ତ ମନ ଅଛି ତତେ ଥରେ ଜ୍ୱର ହେଇଥିଲା 1.5 ମାସ ଖଣ୍ଡେ ଭଲ ହେଇନଥିଲା ମନେ ଅଛି? କୋଉ ସାଙ୍ଗସାଥି ଭଲ ମନ୍ଦ କିଏ ଯାଇକିନି ମେଡିକାଲରେ ଥିଲା? ତୋ ଭାଇ ଆଉ ତୋ ଭାଉଜ 1.5 ମାସ କାଳ ମେଡିକାଲରେ ପଡିଥିଲେ। ସବୁ ସୁନା ଗଣା ସେଇଠି ବିକିଛନ୍ତି, ଜାଣିଛୁ ନା ଜାଣିନୁ? ସେ କଥା କିଛି ଜାଣେନା, ଖାଲି କିଏ କଣ କହିଦେଲା, ଖରାପ ବୁଦ୍ଧି କିଏ ଦେଲା। ଆଉ ମୁଁ ତତେ କେତେ ଭଲ ବୁଦ୍ଧି ଦେଇଛି, ସେ ତୁ ତାକୁ ତ କିଛି ଶୁଣିକିନି ଘରେ ଗୋଟେ ଯାଇ ଭଲ କାମ କରିନୁ। ତତେ ବା 24-25 ବର୍ଷ ହେଲାଣି ଆସିକିରି। ଆଉ ତୁ ଭଲ କାମ ତ ତୁ କେବେ କରିନୁ। ଆଉ ମୁଁ ଯୋଉ ବୁଦ୍ଧି ଦେଇଛି କେବେ ତ କରିନୁ। ଆଉ ତତେ ସତ କହିବୁ ମୋବାଇଲ ନିଶା ତ ମୁଣ୍ଡରେ କିଏ ପୁରେଇଲା? ନା କିଏ କଣ କରିବ? ଏଇ ତୋଫାନ ଏବେ ଗୋଟେ ମୋବାଇଲ 40,000 ଟଙ୍କା ଦେଇକି ମୋବାଇଲ ଧରିଛି। ସେ ଧର ମୋବାଇଲ, ସିଏ କରୁଛି କଣ କାମ? ସେ ସୁରତ ଯାଇକିନି ଗୁଜୁରାଟରେ ଯାଇକିନି ସେ ତନ୍ତ ଚଲାଉଛି। ଆଉ ତୁ ଯାଉନୁ, ତତେ ଡାକି ନଉନି ସିଏ? 40,000 ମୋବାଇଲ ଧରିବୁ, ଯାଉନୁ? ଯାଇପାରିବୁ? ଯାଇପାରିବୁନୁ। ତୁ ଏଇଠି ଘରେ ବସିଛୁ, ଭାଇ କେତେ କଷ୍ଟରେ କରେ ତ ଏଇ ଘାସ ଫାସ ହେଇଛି ସେ ବିଲରେ। ମୁଁ ତ ଦେଖୁଛି 8 ଦିନ ଖଣ୍ଡେ ହେଲାଣି ସେ ଭାଇ ଯାଇକିନି ଘାସ ବାଛୁଛି ବିଲରେ। ଆଉ ତୁ ଖାଲି ଇଏ ହଉଛୁ 40,000 ମୋବାଇଲ ଦରକାର। ଗୋଟେ କଥା କହୁଛୁ ଶୁଣୁ ହେଲା, ମନେ ରଖିବୁ ଗୋଟେ କଥା ତତେ କହୁଛି ଆଜି ମୁଁ। ଗୋଟେ ଗଧ ଥରେ ଜଙ୍ଗଲରେ ଗୋଟେ ଗଧ ଯାଉଥିଲା, ଏମିତି ମାନେ ବାଟରେ ଯାଉଛି ଗଧ ଦେଖିଲା ବାଟରେ ଗୋଟେ ବାଘ ଛାଲ ପଡିଛି। ଗଧ କଣ କଲା ନା ବାଘ ଛାଲ ଟାକୁ ଘୋରେଇ ପଇଲା। ଯେତେବେଳେ ବାଘ ଛାଲକୁ ଘୋରେଇ ପଇଲା, କିଛି ବାଟ ଗଲା ପରେ ଗୋଟେ ଠେକୁଆ ଆସିଲା। ସେ ଠେକୁଆ ଦେଖିଲା ଏମିତି ବାଘ ଛାଲ ଆଉଛି, ବାଘ ଛାଲ ପିନ୍ଧିକିରି କିଏ ଆଉଛି, ତାକୁ ବାଘ ଭଳିଆ ଦେଖାଲା। ସେ ଠେକୁଆ ପୁରା ପିନ୍ ପିନ୍ ମାରିକି ଦୌଡ଼ି ପଳେଇଲା। ତାପରେ କିଛି ବାଟ ଗଲା ପରେ ଗୋଟେ ହରିଣ ଦେଖିଲା। ଯେତେବେଳେ ବାଘ ଆଉଛି ଆଉ ଗୋଟେ ଗଛ ମୂଳେ ନୁଚି ନୁଚି ଦୌଡ଼ି ପଳେଇଲା। ସେତେବେଳେ ସେ ଗଧ ଯିଏ ଦେଖିକିରି ଭାବିଲା ମନେ ମନେ, କହିଲା ଇଏ ବୋଧେ ମତେ ସବୁ ଦେଖିକିରି ଡରୁଛନ୍ତି ଆଉ ହେଲା। ମତେ ସବୁ ଦେଖିକିରି ଡରୁଛନ୍ତି। ଆଉ ମୁଁ ଗୋଟେ କାମ କରିବି, ଯାଉଛି ଯିବି ଆମର ଯୋଉ ଗଧ ରହୁଛନ୍ତି ଖାଲି ସେଠି ଘୁରାଳି କରିବି, ରଡି ଛାଡିବି, ଆଉ ମତେ ଦେଖି ସମସ୍ତେ ଡରିବେ। ଆଉ ଏଠୁ ଗଧ ପୁରା ମନେ ମନେ ଭାବିକିରି ଗଲା। ଯେତେବେଳେ ଗଲା ସେଠୁ ଗଧ ଯାଇକିରି ଯେତେବେଳେ ରଡି ଛାଡିଲା, ଗଧ ବୋବେଇଲା ବେଳକୁ ପୁରା ଖେଁ ଖେଁ ହେଇକିନି ବୋବେଇଲା। ଗଧ ଖେଁ ଖେଁ ବୋବେଇଲା, ସବୁ ଜଙ୍ଗଲରେ ଯେତେ ପଶୁ ପକ୍ଷୀ ସମସ୍ତେ ଜାଣିଦେଲେ। ଆସିକି ତାକୁ କାମୁଡା ଝାମୁଡା କରିକିନି ତା ଚମଡା ଟାକୁ ହଟେଇ ଦେଲେ। ତାପରେ ଗଧ କଣ କଲା, ମୁହଁ ବୁଲେଇକିନି ଗଲା। କାହାର ଆଧୁରୁ ତୁ କଣ ଶିଖିଲୁ? ମାନେ କାହା କଥାରେ ପଡିକିରି କାହା ଭଳିଆ ହବା ପାଇଁ କେବେ ଚେଷ୍ଟା କରିବୁନୁ। ଭାଇ କି ଯାଇକିରି ଭୁଲ ମାଗିବୁ, କହିବୁ ଭାଇ ମୋର ଭୁଲ ହେଇଯାଇଛି। ଚାଲ ମୋ ଭାଇ ଚାଲ, ମୁଁ ଭାଇ ଆଉ ଏଇ ତ ଭାଇ ନା କଣ ଭାଇ ଭାଇ ଆଉ ମୋର 40,000 ଟଙ୍କା ମୋବାଇଲ ଦରକାର ନାହିଁ। ମୁଁ ସେଇ ପୁରୁଣା ମୋବାଇଲରେ ଚଳେଇଦେବି। ଆଉ ମୋ ଭୁଲରେ ମୁଁ ବୁଝିପାରିଲି ମୋ ଭୁଲ, ଆଉ ମତେ କ୍ଷମା କରିଦେବ ଭାଇ। ହଁ ମୋ ଭାଇ ଫେରିଆଇଲା, ସେତିକି ବଡ କଥା। ମୋବାଇଲ ଦରକାର ତ ତତେ ଏଇଥର ଯୋଉ ଧାନ ବିକ୍ରି ହବ, ତତେ ମୋବାଇଲ 40,000 ଲକ୍ଷେ ଟଙ୍କାର ମୋବାଇଲ ଦେବି। ତୁ ଆଗେ ଘରକୁ ଚାଲୁ, ତୋ ଭାଉଜ ଅନେଇଛି। ଭାଉଜ ଖାଇନି, ମୋ ମନେ ବି ଦୁଃଖ ଅଛି। ଆଉ ଚାଲ ଯିବା ଖାଇବା, ଦି ଭାଇ ସାଙ୍ଗରେ ଚାଲ ଖାଇବା ଘରେ ଚାଲ। ଜଗନ୍ନାଥ। ଯଦି ଆପଣ ମାନଙ୍କୁ ଆମ ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।